ସୁଭଦ୍ରା ଯୋଜନାରେ ମଣିଷ ମାନଙ୍କୁ ଛାଡିଦେଲେ ଇଟା ଟେକା ପତ୍ର ଏମାନେ ମଧ୍ୟ ଉପକୃତ ହେଇଛନ୍ତି। ଠିକ ଶୁଣିଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି। ସକାଳୁ ମୁଁ ଯାଇ ଜନସେବା କେନ୍ଦ୍ରରେ ପହଞ୍ଚି ଯାଇଥିଲି। ମୋ ଆଗରୁ ବି ଆହୁରି ବହୁତ ଲୋକ ଆସି ଛିଡା ହେଇଛନ୍ତି, ହେଲେ ଜଣେ ଭାଇ ମତେ କହିଲେ ଯାଇକି ଲାଇନ ଲଗାନ୍ତୁ। କହିଲି କେହି ତ ଲାଇନ ଲଗେଇ ନାହାନ୍ତି, ମୁଁ କଣ ପାଇଁ ଲାଇନ ଲଗେଇବି? କହିଲେ ଲଗେଇଛନ୍ତି ନା, ଯାଇ ଦେଖନ୍ତୁ। ମତେ ଲାଗିଲା ମୋ ଆଖି ବୋଧେ ଖରାପ ହେଇଯାଇଛି, ଲୋକମାନେ ଲାଇନ ଲଗେଇଛନ୍ତି ମୁଁ ଦେଖିପାରୁନି। ତାପରେ ମୁଁ ଯାଇ ଦେଖେ ତ ଲୋକମାନେ ଲାଇନ ଲଗେଇ ନାହାନ୍ତି, ଇଟା ଟେକା ପଥର ଏମାନେ ଲାଇନ ଲଗେଇଛନ୍ତି। ଆପଣମାନେ ଦେଖିକି ସକ୍ ହେଲେ ନା? ମୁଁ ପ୍ରଥମେ ଏମିତି ହିଁ ସକ୍। କିଛି ସମୟ ପରେ ଜାଣିବାକୁ ପାଇଲି ଏଇଟା ହିଁ ପ୍ରକୃତରେ ଲାଇନ। 30 ଜଣ ଲୋକ ହେବେନି, ହେଲେ ଏଠି 60 ପରେ ଇଟା ପଥର ଲାଇନ ଲଗେଇଛନ୍ତି। ଏଠି ଆମର ମାଉସୀ ଗଣୁଛନ୍ତି କେତେଟା ଇଟା ଥୁଆ ହେଇଛି। ଆଉ ଏଠି ଆଉ ଜଣେ ମାଉସୀ, ଜଣେ ସିଏ ହେଲେ 3ଟା ପଥର ଧରିକି ଆସିଛନ୍ତି ଥୋଇବା ପାଇଁ। ସତରେ ଆମ ମାଉସୀ ମାନଙ୍କର ଟ୍ୟାଲେଣ୍ଟ କୁ ମାନିବାକୁ ପଡିବ, ତାରିଫ ନ କରି ରହି ହଉନି। ମାଉସୀ ମାନଙ୍କୁ କହିଲି ଇଟା ପଥର କାହିଁକି ଥୋଉଛନ୍ତି, ଏଥିରେ ତ ଜାଣି ହବନି, ଆପଣ ଆଧାର କାର୍ଡ ଥୋଇ ଦିଅନ୍ତୁ, ବହୁତ ଭଲ ହବ। ମୋ କଥା ଇନ୍ସପାୟାର ହେଇ ଜଣେ ମାଉସୀ ଆମର ସୁଭଦ୍ରା ଯୋଜନା ଫର୍ମ ର ଜେରକ୍ସ ରଖିଦେଲେ। କାହାର ସବୁ ସୁଭଦ୍ରା ଯୋଜନା ପଇସା ଆସିଲାଣି ମତେ କମେଣ୍ଟ କରନ୍ତୁ।